ଆଜି ହେଉଛି 10 ନଭେମ୍ବର। ଚାଲ ଜାଣିବା ଆଜିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଚଲନ୍ତା ବସ୍ରେ ଲାଗିଲା ନିଆଁ, ଜଳିଗଲେ 2 ଯାତ୍ରୀ, 15 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଗତକାଲି ଜୟପୁରରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ରେ ଏପରି ଭୟାବହ ଅଗ୍ନିକାଣ୍ଡ ଘଟିଛି। ମୃତଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ଶିଶୁ ଥିବା ଜଣାପଡ଼ିଛି। ପ୍ରାୟ 35ରୁ 40 ଯାତ୍ରୀ ଧରି ବସ୍ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ଗୁରୁଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ହଠାତ୍ ଚଲନ୍ତା ବସ୍ରେ ନିଆଁ ଲାଗିବାରୁ ଯାତ୍ରୀମାନେ ବାହାରି ପାରୁନଥିଲେ। ଏହା ଦେଖାଦେଖି ବସ୍ରେ ଥିବା ଯାତ୍ରୀମାନେ ରକ୍ଷା ପାଇବା ପାଇଁ ଆକୁଳ ଚିତ୍କାର କରିଥିଲେ। ଏପରିକି ବହୁ ଯାତ୍ରୀମାନେ କାଞ୍ଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ତୁରନ୍ତ ପୁଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ବସ୍ ଲିଭାଇବାକୁ ଉଦ୍ୟମ କରିଥିଲେ। ବହୁ ସମୟରେ ଅକ୍ଲାନ୍ତ ପରିଶ୍ରମ ପରେ ବସ୍ରୁ ନିଆଁ ଲିଭାଯାଇ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ସେତେବେଳକୁ 2 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ପ୍ରାୟ 15ରୁ ଅଧିକ ଗୁରୁତର ହୋଇଛନ୍ତି। ଖବର ନମ୍ବର 2, ଆଜି ରାତିରୁ ସେମିଫାଇନାଲ ଓ ଫାଇନାଲ ସମେତ ବିଶ୍ୱକପ୍ ନକ୍ଆଉଟ୍ ଖେଳ ପାଇଁ ଏକ ଅନ୍ତିମ ସେଟ୍ ଟିକେଟ୍ ବିକ୍ରି ହେବ। ପ୍ରଥମ ସେମିଫାଇନାଲ ନଭେମ୍ବର 15 ତାରିଖରେ ମୁମ୍ବାଇରେ ଖେଳାଯିବ ଏବଂ ଦ୍ୱିତୀୟ ସେମିଫାଇନାଲ ନଭେମ୍ବର 16 ତାରିଖରେ କୋଲକାତାରେ ଖେଳାଯିବ। ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ଆଜି ଅଫିସିଆଲ ୱେବସାଇଟ୍ ରାତି 8ଟାରେ ବିକ୍ରି ହେବ। ticket.cricketworldcup.com ୱେବସାଇଟ୍ରେ ଆପଣମାନେ ଯାଇ ଟିକେଟ୍ କିଣିପାରିବେ।